ଘର ଭିତରେ ବାହାରିଲା ବାହାରି ଗଲା ଆଉ ଜେଜେମା ଠିକ ଅଛନ୍ତି। ତାରଟା କଣ खाली मैच चेयर हम बोल नहीं आज पापा जाने देना बस की में दमे दे भाई जाने गुंजा ना बे हेड नाच डालो हो एक भी हो बोल अरे बाबू के घर असली नाच डालो बाबू के घर गाड़ी के बस आई बार पिटा दे सोना कहीं देख रहा है बाबा होली नाची तेरे बना এটা নাচি যা এটা গৌরী হলো জানা के नाच नाच
पोता घुसरी गाली मन्ना काय गाडी एक नागुना मन्ना नागुना एक्शन या करते भारी काढून एक्शन गाईला फायदा नाही इकडे समजे कोई कुठे पळायला तुला सांगतो तू असं करत उडीला मंत्र्यांनी पण असं ना हा छोड़ा त्याला मी निघो निंदी तो ये अमुक वाले आणि निघेल पागुणार स्टाईल ना एक्सेस स्टाईल अरे चालू नहीं क्या कर चला जो गाड़ी गाड़ी लगी मोटा मोटा बात आपको या करे तो बोलने वाले ଏ ବାବା ଗଲେନି ଖାଲି ଛୁଆଟା ନାଚିଲେ ତା ସାଙ୍ଗଟା କେହି ଗୋଟେ ନାଚିଲେ ना नाची जल्दी ସେ ହାଟି ସବୁ ये ନାଚିଲେ सब धारी नहीं कपड़े उतना गाडी ସୁନାର ଫୁଟି ବାହାରିଛି ଯାହା କହିଲେ ମେଡିସିନଟା କହିଲେ ସିନା ନାଚୁ ଯାହା ये काटी होगा कि ये काटी ଇଏ ଜାଣୁ ନେଲେ ଯୋଉ ବାଙ୍କିଆ ରହିଲା କଥା ସାଙ୍ଗ କଥା ସାଙ୍ଗ ବାଣ୍ଟିଆରୁ ଆସିଲେ ସାଙ୍ଗରେ ଖାଉଛି ଚିକେନ ଏତେ ଛୁଆ ଆସିଲେ ବା ସେଟା ବାନ୍ତି କରୁଛି है कोई ऐसा घोड़ा ना ना रास्ता का तो घोड़ा ना ଏ ହଁ ବାବୁର ଦାଣ୍ଡ ଆମ କୁଣ୍ଡିଆରେ ଫୁଟି ବାହାରିଛି ଏଟା ନାଚ ଆରମ୍ଭ ପତି ଯା ଆମର ନା ଦକ୍ଷିଣ ବାହାରୁ ନା କ'ଣ କ'ଣଟା ନା ମନୁଆ ଆମ ପାଗୁନା କଷ୍ଟ କରିଛି मोबाइल हानि नष्ट होला ଆଁ मोबाइल हानि नष्ट होला कागज नहीं लगी मोबाइल हानि ବୁଢ଼ାଟା ଏତେ ନୁହେଁ ବୁଢ଼ା ନୁହେଁ ସାତ ଆସିଲେ ଆମ ଦକ୍ଷିଣ ବଢ଼ିଆ ଶାଖା ଆମ ନାଣ୍ଡି ଝିଅ आनंद का मन तो करे गाना बस नहीं साहब मुझे कौन बोल रहा है ପିଣ୍ଟୁ ଏଇଟା ସସିଲା ମତେ ଦେଇଥିଲା ମିଠୁ ଦଶମା ବିଧି ହାତ ଏଟା ପିଣ୍ଟୁ ଏଇଟା ଏ ତ ଦେଖିଛୁ ନା ତାର ଫାଷ୍ଟ ଦେଖିଲା କାଲି ଦେଖିଲୁ ଖରା ସେ ଯୋଉ ପୂଜାରୀ ଠାକୁର ଏଇ ମାନତେ କରିବା ସେଟା ପୂଜାରୀ ତାଙ୍କ ଷ୍ଟାଇଲ ଦେଖିଛ ଇଏ ରଜା ଆମ ଜାଣୁଆ ତ ଯାବ ତାର ଏଠି ଗୌରୀ ହର ବୋଧେ ତା ବାପ ହର ଜାଣୁଆଟା ଦେଖିଛୁ ନା ଚକଡ଼ା ସନା ସୀମା ମନା କ'ଣ କହୁଛି ରିସେପ୍ସନ୍ ଆସିଥିଲା କଚିଆ କଚି ଗଲା ଏଇଟା ମୋ ଝିଅର ତରଫରୁ ଆସିଛି ଖାଇବାଟା ଜୁଲମ ଦବ ଝିଅର କିଏ ପୁଅର କିଏ ଖାଇବ ନାଚ ହେଲା ସେଟା ସୀମା ନାଚିଲା ସୀମା ଟିକେ ନାଚୁଥିଲା ଏଇ ଛୁଆଟାକୁ ଡାକିଲା ନା ସିଏ ଗଲେ ତାର ଭାରି ଇଚ୍ଛା ଥିଲା ନାଚିବା ଏଇ ଯୋଉ ଆଇଲେ ଜାଡୁ ସାଙ୍ଗ ଯୋଉ କଥା ସାଙ୍ଗ ये सब आइले आरो मतलब ଏ ନିଶା ନିଶା ଲାଗିଲା ମା ଏତିକି ଜାଣା ଏଟା ଥିଲେ ବା ସବୁ ଯେମିତି ପଡ଼ିଗଲା ଆଇଲେ ସବୁ ହେଇଛି ଆଉ କେତେ ହେଇଛି ଆଉ ନାଚ ଆଉ ATM style. ATM style. ମନ ଆଉ କୋଉ ବାହାରେ ବାପ ଟିକେ ନାଚି ତ କଣ ହେଲା ନାଚ
ତାପରେ ଇଏ କରେ ତ ବାପ ତ ନେଇ ପଳେଇ ଯେ ଆମକୁ ନେଇ ଦେଖନ୍ତୁ ଭାଇ ବାହାଘର ନାଚୁନି ନା ସେ ଫଟୋ ଭିତରୁ ପଳେଇବା ନାଇଁ ପଳେଇବ ଇଏ ଘରୁ ସନ୍ତୋଷୀ ବହିର ଖଇରା ପଇସା ଯାଉ କରନ୍ତୁ କିନ୍ତୁ ଏଇ ଖୁସିଟା ଗୋଟେ ଖୁସି ବୁଲୁ ନାଚୁଛି ଛୁଆକୁ ପଳେଇବେ କୁକୁର ଥିଲା ପଳେଇବେ ବେଚା କରୁଥିଲା ବେଚା ପାଇଁ ରାସ୍ତା ହାରି ଜାଣେ କୁଆଡ଼େ ଯାଇଥିଲେ ବେଚା ନାହିଁ ଯୋଉରା ଷ୍ଟାଇଲ କରି ନାଚୁଥିଲା ଆମ ପାଗୁନା ଆମ ନିମାଇ ଗାଁର ପକା ନାଚୁଥିଲା ସେଇ ନିମାଇ ଗାଁ ଏଇ ଛୁଆଟା କିଏ କନି ଏତେ ଷ୍ଟାଇଲ ମାରି